ଦର୍ଶକ ବନ୍ଧୁ, ଗରିବଙ୍କୁ ଦୀପାବଳି ଭେଟି ମାଗଣାରେ ସିଲିଣ୍ଡର ଦେବେ ସରକାର, କରନ୍ତୁ ଆବେଦନ। ପର୍ବପର୍ବାଣୀ ଋତୁ ଚାଲିଛି, ଯେଉଁଥିପାଇଁ ଲୋକଙ୍କ ମୁହଁରେ ବହୁତ ଖୁସି ଦେଖିବାକୁ ମିଳିଛି। ଦୀପାବଳି ପାଳନ କରିବାକୁ ଲୋକମାନେ ଦୂରଦୂରାନ୍ତରୁ ନିଜ ଘରକୁ ଫେରୁଛନ୍ତି, ଯାହାକୁ ଦୃଷ୍ଟିରେ ରଖି ରେଳବାଇ ଏବଂ ସରକାର ନୂଆ ନୂଆ ଯୋଜନା ଘୋଷଣା କରୁଛନ୍ତି। ଆଜି ଆମେ ଚାକିରିରେ ଥିବା ଲୋକଙ୍କୁ ଦିଆଯାଉଥିବା ଉପହାର ବିଷୟରେ କୁହାଯାଉନାହୁଁ, ବରଂ ଆମେ ଗରିବ ଲୋକଙ୍କୁ ଭଲ ଖବର ଦେବାକୁ ଚାହୁଁଛୁ। ଦୀପାବଳିରେ ଅସହାୟ ଲୋକଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ରହିଛି। ଦେଶର ସର୍ବବୃହତ ରାଜ୍ୟ ଯୋଗୀ ଆଦିତ୍ୟନାଥ ସିଏମ୍ ଦ୍ୱାରା ଏହି ଘୋଷଣା କରାଯାଇଛି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଏହି ଯୋଜନାରେ ହିତାଧିକାରୀଙ୍କ କେବଳ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି କରିଛନ୍ତି। ମୂଳତଃ ଉତ୍ତରପ୍ରଦେଶର ବାସିନ୍ଦାଙ୍କୁ ସରକାର ମାଗଣା ଗ୍ୟାସ୍ ସିଲିଣ୍ଡର ଦେବେ। ନିର୍ବାଚନ ସମୟରେ ବାର୍ଷିକ 2ଟି ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବାକୁ ବିଜେପି ସରକାର ଘୋଷଣା କରିଥିଲେ। ଏବେ ଦୀପାବଳିରେ ପ୍ରଥମ ଗ୍ୟାସ୍ ସିଲିଣ୍ଡର ଦିଆଯିବ। କେବଳ ଯେଉଁ ବ୍ୟକ୍ତିଙ୍କ ନାମ ପିଏମ୍ ଉଜ୍ଜ୍ୱଳା ଯୋଜନା ସହିତ ସମ୍ପୃକ୍ତ, ଏହାର ଲାଭ ମିଳିବ। ଏକ ରିପୋର୍ଟ ଅନୁଯାୟୀ, ଏହି ସରକାରୀ ସୁବିଧାର ପ୍ରାୟ 1.75 କୋଟି ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏଥିପାଇଁ ପ୍ରଥମେ ଆପଣଙ୍କର ଆଧାର କାର୍ଡକୁ ଆପଣଙ୍କର ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ, ନଚେତ୍ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ମିଶନ ପାଇଁ ସରକାର ପ୍ରାୟ 2312 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବ। କେବଳ ଏତିକି ନୁହେଁ, ଯୋଗୀ କ୍ୟାବିନେଟ୍ ବୈଠକରେ ମଧ୍ୟ ଉଜ୍ଜ୍ୱଳା ଯୋଜନା ସହିତ ଜଡ଼ିତ ଲୋକଙ୍କ ପାଇଁ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ ପାଇଁ ସବୁଜ ସଙ୍କେତ ଦିଆଯାଇଛି।